ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେବ ସିଧା ଦ୍ୱିପହରରୁ। ତ ଗାଧୋଇ ପାଧୋଇ ପୂଜା ସାରିକି ମୁଁ ପଳେଇ ଆସିଥିଲି ଲଞ୍ଚ ବନେଇବାକୁ। ଲଞ୍ଚରେ ଆଜି ଥିଲା ଦହି ପଖାଳ, ଭେଣ୍ଡି ମସଲା ଭଜା, ପୋଟଳ ଆଳୁ କଷା ଆଉ ଶାଗ ଭଜା। ଆପଣମାନେ ତ ଜାଣିଛନ୍ତି, ଓଡ଼ିଆମାନଙ୍କର ପ୍ରାଣ ହେଉଛି ପଖାଳ। ତ ଏଇ ଖରା ଦିନରେ ଯଦି ଟିକେ ପଖାଳ ମିଳିଗଲା, ଆହା କି ଶାନ୍ତି! ହେଲେ ଏଇଟା ତ ଅଧା ଶାନ୍ତି, ପୁରା ଶାନ୍ତିଟା ମିଳିବ କୋଉଠୁ? ହୁଁ, ପଖାଳ ଖାଇସାରିବା ପରେ ସେ ଯେଉଁ ଦ୍ୱିପହରର କୁମ୍ଭକର୍ଣ୍ଣ ଭଳିଆ ନିଦ ନା, ତାପରେ ତ ଆପଣଙ୍କର ପ୍ରାଣ ଆତ୍ମା ସବୁ ପୁରା ଶାନ୍ତି ହିଁ ଲାଗିବ। ଦେନ୍ ଶୋଇକି ଉଠିଲା ବେଳକୁ ଦେଖେ ଯେ ସନ୍ଧ୍ୟା ହେଇଯାଇଥିଲା। ତ ମୁଁ ଭାବିଲି, ଯାଉଛି ଟିକେ ରେଡ଼ି ହେଇଯିବି, ଟିକେ ବୁଲାବୁଲି କରିବାକୁ ଯିବା। ହେଲେ ସ୍ୱାମୀଙ୍କର ହେଡ଼େକ୍ ହେଉଥିଲା, ତ ଆମର ପ୍ଲାନ୍ କ୍ୟାନସେଲ୍। ବହୁତ ଦିନରୁ ନା ମୁଁ ଫିଡ଼୍ରେ ଏଇ ରେସିପିଟା ହିଁ ଦେଖୁଥିଲି, ଆମରସ ୱିଥ୍ ପୁରୀ। ମୁଁ କହିଲି, ମ୍ୟାଙ୍ଗୋ ସିଜନ୍, ମୁଁ ବି ଟିକେ ଟ୍ରାଏ କରିଦେବି। ବାକି ଏହାର ଟେଷ୍ଟ ବହୁତ ଭଲ ଥିଲା, ହେଲେ ଆମ ଓଡ଼ିଆମାନଙ୍କ ପାଇଁ ଏଇଟା ନୁହଁ। ଆମର ପୁରୀ ସହିତ ଘୁଗୁନି ନହେଲେ ଆଳୁ କଷା, ତା ଭଳିଆ ଟେଷ୍ଟ ଆଉ କିଛି ବି ନାହିଁ। ସତ କହିଲି ନା ସାଙ୍ଗମାନେ? ଦେନ୍ ଖାଇ ପିଇ ସାରି ବାସନ ଧୋଇଦେଲି, କାହିଁକି ନା କିଚେନ୍ କ୍ଲିନ୍ ଥିଲେ ହିଁ ମୋତେ ଭଲ ନିଦ ହେବ, କାହିଁକିନା ସକାଳୁ ସକାଳୁ ଉଠିକି ମୋତେ ତାଙ୍କ ପାଇଁ ଟିଫିନ୍ ବି ବନେଇବାକୁ ହୁଏ। ଚେଞ୍ଜ କରିକି ମୁଁ ପଳେଇ ଆସିଥିଲି ମୋର ନାଇଟ୍ ସ୍କିନ୍ କେୟାର ରୁଟିନ୍ କରିବାକୁ। ଯଦି ୟଙ୍ଗ ଆଉ ସୁନ୍ଦର ଦେଖିବାକୁ ଚାହୁଁଛନ୍ତି ନା, ତ ଏଇଟା କେବେ ବି ସ୍କିପ୍ କରିବେ। ଦେନ୍ ଆମେ ଚାଲିଲୁ ଟିକେ ୱାକ୍ କରିବାକୁ ଆଉ ବାହାରର ଏନଭାରମେଣ୍ଟଟା ପୁରା କାମ୍, ପୁରା ଶାନ୍ତ ଥିଲା। ଏଇ ଫୁଲର ଯେଉଁ ବାସ୍ନାରେ ନା ମୋର ଆତ୍ମା ପୁରା ଶାନ୍ତି ହେଇଯାଉଥିଲା। ହେଲେ ଏଇ ଫୁଲଟାର ନାଁ କ'ଣ ମୋତେ ଜଣା ନାହିଁ। ଯଦି ଆପଣମାନଙ୍କୁ ଜଣା, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ଏତିକି, ବାଏ ବାଏ।